ଆସନ୍ତୁ ଜାଣିବା ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ କ'ଣ ଆଣ୍ଡ ଆୟୁର୍ବେଦରେ ଏହାର କ'ଣ ଚିକିତ୍ସା ରହିଛି। ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ଏହାର ମାନେ ହେଉଛି ଗର୍ଭାଶୟର ଯେଉଁ ଲେନ୍ଥ ଅଛି ତାହା ଛୋଟ ହୋଇଯାଏ। ତ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ କଣ୍ଡିସନରେ ଯେଉଁ ଗର୍ଭାଶୟର ନର୍ମାଲ ଲେନ୍ଥ ଥାଏ, ଯାହାକୁ ଆମେ ୟୁଟେରୋ ସର୍ଭାଇକାଲ ଲେନ୍ଥ କହିଥାଉ, ଯେଉଁଟା ନର୍ମାଲି 7ରୁ 8 ସେଣ୍ଟିମିଟର ରହିବା କଥା, ତାହା 5 ସେଣ୍ଟିମିଟର ବା ତାଠୁ କମ୍ ଥାଏ। ତ ସେଇ କଣ୍ଡିସନକୁ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ବା ସ୍ମଲ୍ ୟୁଟେରସ୍ ବୋଲି କୁହାଯାଏ। ତେବେ ଗର୍ଭାଶୟର ବୃଦ୍ଧି, ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ତା'ର ଗର୍ଭାଶୟର ବୃଦ୍ଧି 12ରୁ 13 ବର୍ଷ ଯେତେବେଳେ ତା'ର ମ୍ୟାଚୁରିଟି ହୁଏ, ସେଇ ଟାଇମ୍ରେ ଷ୍ଟାର୍ଟ ହେଇଥାଏ। ତେବେ ଗର୍ଭାଶୟର ବୃଦ୍ଧି ହୁଏ କିପରି? ତ ଏଥିପାଇଁ ଆମର ଗୋଟିଏ ହରମୋନ୍ ରେସ୍ପନ୍ସିବୁଲ୍ ଥାଏ, ତା'ର ନାଁ ହେଲା ଇଷ୍ଟ୍ରୋଜେନ୍। ତ ମ୍ୟାଚୁରିଟି ସମୟରେ ବା ମ୍ୟାଚୁରିଟି ପୂର୍ବରୁ ବଡ଼ିରେ ଇଷ୍ଟ୍ରୋଜେନ୍ର ସିକ୍ରେସନ୍ ଷ୍ଟାର୍ଟ ହୁଏ, ଯାହାର ପରିଣାମରେ ଗର୍ଭାଶୟର ବୃଦ୍ଧି ହୋଇଥାଏ। ତେବେ ଗର୍ଭାଶୟର ବୃଦ୍ଧି ରୋକିବାରେ ବା ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ହେବାରେ କାରଣ କ'ଣ ଥାଏ? ମୁଖ୍ୟତଃ ଦୁଇଟା କାରଣ ଅଛି, ଯେଉଁଟାକୁ ଆମେ ଫିଜିଓଲୋଜିକାଲ କିଛି କଜ୍ ଅଛି ଆଉ ଗୋଟେ କିଛି ପାଥୋଲୋଜିକାଲ କଜ୍ କହିପାରିବା। ତ ଫିଜିଓଲୋଜିକାଲ ବା ସ୍ୱାଭାବିକ କାରଣ ଭିତରେ ଯେତେବେଳେ ଗୋଟିଏ ଶିଶୁର ପିରିୟଡ଼ ଷ୍ଟାର୍ଟ ନ ହେଇଥାଏ ବା ହରମୋନ୍ କୌଣସି ସିକ୍ରେସନ୍ ନ ହେଇଥାଏ ବା ମ୍ୟାଚୁରିଟି ଅବସ୍ଥା ପୂର୍ବରୁ ନର୍ମାଲି ୟୁଟେରସ୍ଟା ଛୋଟ ଥାଏ, ତାକୁ ଆମେ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ କହିପାରିବା। ଆଉ କେତେଟା କଣ୍ଡିସନରେ ଯେତେବେଳେ ପିରିୟଡ଼ ବନ୍ଦ ହେଇଯାଏ ବା ମେନୋପଜ୍ ହେଇସାରିଲା ପରେ ଗର୍ଭାଶୟ ଛୋଟ ହେଇଯାଇଥାଏ, ତାକୁ ଆମେ ମଧ୍ୟ ହାଇପୋପ୍ଲାଷ୍ଟିକ୍ କହିଥାଉ। ଆଉ ଗୋଟେ କଣ୍ଡିସନ୍, ଯେତେବେଳେ ମା ଛୁଆକୁ ସ୍ତନ୍ୟପାନ କରାଉଥାଏ ବା ଲାକ୍ଟେଟିଂ ମଦର ଯେଉଁମାନେ, ସେଇ ସମୟରେ ଇଷ୍ଟ୍ରୋଜେନ୍ର ମାତ୍ରା ବହୁତ କମିଯାଇଥାଏ, ସେଇ ସମୟରେ ମଧ୍ୟ ଆମକୁ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ମିଳିଥାଏ। ତେବେ ଏସବୁ କଣ୍ଡିସନ୍ ସ୍ୱାଭାବିକ ଅବସ୍ଥା ଅଟେ, ତ ଏଥିପାଇଁ କୌଣସି ଭାବରେ ଆପଣଙ୍କୁ ୱରିଡ୍ ହେବାର ନାହିଁ। ତ ପାଥୋଲୋଜିକାଲ କଜ୍ କ'ଣ ଅଛି ଯେଉଁଥିପାଇଁ ଆମକୁ ୱରିଡ୍ ହେବାର ଅଛି? ତ ଫାର୍ଷ୍ଟ ହେଉଛି ମ୍ୟୁଲେରିଆନ୍ ଡକ୍ଟ ଡିଫେକ୍ଟ। ତ ବଡ଼ିରେ ଯେତେବେଳେ ଗୋଟେ ଛୋଟ ଶିଶୁର ଗର୍ଭାଶୟ ବୃଦ୍ଧି ହୋଇଥାଏ, ତା ପାଇଁ ଗୋଟେ ଡକ୍ଟ ଦରକାର ପଡ଼େ, ତା'ର ନାଁ ହେଉଛି ମ୍ୟୁଲେରିଆନ୍ ଡକ୍ଟ। ତେବେ ମ୍ୟୁଲେରିଆନ୍ ଡକ୍ଟରୁ ହିଁ ଗର୍ଭାଶୟର ନିର୍ମାଣ ହୋଇଥାଏ। ତେବେ ଏହା ଏକ ଜନ୍ମଜାତ ବା କଞ୍ଜେନିଟାଲ କଣ୍ଡିସନ୍ କୁହାଯାଏ, ଯେତେବେଳେ ମ୍ୟୁଲେରିଆନ୍ ଡକ୍ଟର ଡିଫେକ୍ଟ କାରଣରୁ ଗର୍ଭାଶୟ ନିର୍ମାଣରେ କିଛି ବିକୃତି ଆସିଥାଏ। ତ ଏହାକୁ ଆମେ ଜନ୍ମଜାତ କାରଣ ହିସାବରେ ନେଇଥାଉ। ଆଉ ଗୋଟେ କଜ୍ ଅଛି ଯେଉଁଥିରେ ପ୍ରିମ୍ୟାଚ୍ୟୁର୍ ଓଭାରିଆନ୍ ଫେଲିଓର ହେଇଯାଏ। ଓଭାରିଆନ୍ ଫେଲିଓର କେତେବେଳେ ହେବ? ଯେତେବେଳେ ଓଭାରିରେ ଥିବା ଫଲିକିଲ୍ ବା ଡିମ୍ବାଣୁର ସଂଖ୍ୟା କମିଯିବ ବା ସେଇ ଡିମ୍ବାଣୁମାନେ ଯଥେଷ୍ଟ ପରିମାଣରେ ଇଷ୍ଟ୍ରୋଜେନ୍ ନିର୍ମାଣ କରିବାରେ ଅସମର୍ଥ ହେଇଥାନ୍ତି। ତ ଏଇସବୁ କଣ୍ଡିସନରେ କ'ଣ ହୁଏ? ତ ଇଷ୍ଟ୍ରୋଜେନ୍ର ମାତ୍ରା କମିଯାଏ, ଯାହାଫଳରେ ୟୁଟେରସ୍ର ସାଇଜ୍ ମଧ୍ୟ ଛୋଟ ହେଇଯାଇଥାଏ। ଆଉ ଗୋଟେ କଣ୍ଡିସନ୍ ଅଛି ଯେଉଁଥିରେ ହାଇପୋଗୋନାଡୋଟ୍ରୋପିକ୍ ହାଇପୋଗୋନାଡିଜିମ୍ କୁହାଯାଏ, ଯାହାର ନାଁ ଏଥିପାଇଁ ଦିଆହେଇଛି ଯେଉଁଟା ଆମର ବଡ଼ିରେ ଏଚ୍ ପି ଓ ଆକ୍ସିସ୍ ବା ହାଇପୋଥାଲାମସ୍ ପିଟ୍ୟୁଟାରୀ ଓଭାରିଆନ୍ ଆକ୍ସିସ୍ ଅଛି। ତ ଏଇ ଆକ୍ସିସ୍ର କୌଣସି ବିକୃତି କାରଣରୁ ଏଇସବୁ କଣ୍ଡିସନ୍ ଆରାଇଜ୍ ହେଇଥାଏ, ଯାହାଫଳରେ ଇଷ୍ଟ୍ରୋଜେନ୍ର ମାତ୍ରା କମିଯାଏ। ତେବେ ଏଚ୍ ପି ଓ ଆକ୍ସିସ୍ କ'ଣ? ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ ଏସବୁ ବ୍ରେନ୍ରେ ଆମର ହରମୋନ୍ ସିକ୍ରେସନ୍ କରିବା ପାଇଁ ଓଭାରିକୁ କିଛି ସିଗ୍ନାଲ ଦେଇଥାନ୍ତି, ଯାହାଫଳରେ ଓଭାରିରେ ଇଷ୍ଟ୍ରୋଜେନ୍ର ସିକ୍ରେସନ୍ ହେଇଥାଏ। ତେବେ ଏହି ଯେଉଁ ସିକ୍ରେସନ୍ ହେଉଛି ବା ଆକ୍ସିସ୍ କାମ କରୁଛି, ତେବେ ଏହି ଆକ୍ସିସ୍ରେ ଯଦି କୌଣସି ପ୍ରକାରର ବିକୃତି ହେଉଛି ବା ଆକ୍ସିସ୍ ଠିକ୍ ଭାବରେ କାମ କରିପାରୁନାହିଁ, ତ ଏଇ କଣ୍ଡିସନରେ ମଧ୍ୟ ଇଷ୍ଟ୍ରୋଜେନ୍ର ମାତ୍ରା କମିଯାଇଥାଏ। ତେବେ ଏହି ଏଚ୍ ପି ଓ ଆକ୍ସିସ୍ ବା ହାଇପୋଗୋନାଡୋଟ୍ରୋପିକ୍ ଗୋନାଡିଜିମ୍ କଣ୍ଡିସନରେ ମଧ୍ୟ ଆମକୁ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ମିଳିଥାଏ। ତେବେ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ହେଲେ କ'ଣ ଲକ୍ଷଣ ଦେଖାଯାଏ? ଯଦି ଆପଣଙ୍କର 12ରୁ 13 ବର୍ଷ ବା ଅପ୍ ଟୁ 16 ଇୟର୍ ପର୍ଯ୍ୟନ୍ତ ପିରିୟଡ଼ ଷ୍ଟାର୍ଟ ହେଉନି ବା ମ୍ୟାଚୁରିଟି ଷ୍ଟାର୍ଟ ହେଉନି, ତେବେ ଏଇ କଣ୍ଡିସନରେ ଆମକୁ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ପାଇଁ ଦେଖିବାକୁ ପଡ଼ିଥାଏ। ନେକ୍ସଟ ହେଉଛି, ଯଦି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଇକି ପିରିୟଡ଼ର ମାତ୍ରା କମିଯାଇଛି ବା ବ୍ଲିଡ଼ିଂ ଠିକ୍ସେ ହେଉନି ବା ବ୍ଲିଡ଼ିଂ କମ୍ କମ୍ ହେଉଛି, ତାଥିରେ ମଧ୍ୟ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ଗୋଟେ କଜ୍ ହେଇପାରେ। ଆଉ ଗୋଟେ କଣ୍ଡିସନ୍ ଥାଏ ଯେଉଁଠି ବାର ବାର ମିସକ୍ୟାରେଜ୍ ବା ଆବର୍ସନ୍ ହେଉଛି ବା ଇନଫର୍ଟିଲିଟି କଣ୍ଡିସନ୍ ଅଛି, ଯେଉଁଥିରେ ଆମକୁ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ମଧ୍ୟ ମିଳିପାରିବ। ତେବେ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍କୁ ଆମେ ଜାଣିବା କେମିତି? ଏଥିପାଇଁ ଆମକୁ ଅଲ୍ଟ୍ରାସାଉଣ୍ଡ ସ୍କାନ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ତେବେ ଅଲ୍ଟ୍ରାସାଉଣ୍ଡ ସାହାଯ୍ୟରେ ଆପଣ ୟୁଟେରୋ ସର୍ଭାଇକାଲ ଲେନ୍ଥ ବା ଆମର ୟୁଟେରସ୍ର ସାଇଜ୍ ଜାଣିପାରିବେ। ଯଦି ଏହାର ସାଇଜ୍ 5 ସେଣ୍ଟିମିଟରରୁ କମ୍ ଅଛି, ତାକୁ ଆମେ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ହିସାବରେ ନେଇଥାଉ। ତେବେ ଆୟୁର୍ବେଦରେ ଏହାର କ'ଣ ଚିକିତ୍ସା ରହିଛି? ଯଦି ହାଇପୋପ୍ଲାଷ୍ଟିକ୍ ୟୁଟେରସ୍ ଅଛି, ଏଥିପାଇଁ ଆମକୁ 3ଟି ଉପାୟ କରିବାକୁ ପଡ଼ିବ। ପ୍ରଥମେ ହେଉଛି ଶୋଧନ କର୍ମ। କର୍ମ ବା ପଞ୍ଚକର୍ମ, ଯେଉଁଥିରେ ଆମେ ମୁଖ୍ୟତଃ ନସ୍ୟ ଚିକିତ୍ସା ଆଣ୍ଡ ବସ୍ତି ଚିକିତ୍ସା କରିପାରିବା। ନସ୍ୟ ଚିକିତ୍ସାରେ ଆମର କିଛିଟା ଅଏଲ୍ ବା ମେଡ଼ିକେଟେଡ଼ ଅଏଲ୍ ନାଜାଲ ରୁଟ୍ ମାଧ୍ୟମରେ ଦିଆଯାଏ, ଯାହାର କାମ ହେଉଛି ଆମର ବଡ଼ିରେ ଥିବା ଏଚ୍ ପି ଓ ଆକ୍ସିସ୍ ବା ହାଇପୋଥାଲାମସ୍ ପିଟ୍ୟୁଟାରୀ ଓଭାରିଆନ୍ ଆକ୍ସିସ୍କୁ ସେ ଷ୍ଟିମୁଲେଟ୍ କରିଥାଏ, ଯାହାଫଳରେ ନସ୍ୟ ଚିକିତ୍ସା ମଧ୍ୟ ଠିକ୍ ହେଇପାରିବ। ନେକ୍ସଟ ହେଉଛି ବସ୍ତି ଚିକିତ୍ସା, ଯେଉଁଥିରେ ଆମର ଆନାଲ ରୁଟ୍ରେ ଅଏଲ୍ କିମ୍ବା କିଛି ମେଡ଼ିକେସନ୍ ଦିଆଯାଏ, ଯାହା ଗର୍ଭାଶୟ ଉପରେ କାମ କରିଥାଏ। ନେକ୍ସଟ ହେଉଛି କିଛି ମେଡ଼ିସିନ୍ ଆମେ ଦେଇପାରିବା, ଯେମିତିକି ଶତାବରୀ, ପୁନର୍ନବା, କଣ୍ଟକାରୀ ଆଣ୍ଡ ଗୋକ୍ଷୁର, ଏସବୁ ମେଡ଼ିସିନ୍ ଆମେ ଦେଇପାରିବା। ନେକ୍ସଟ ହେଉଛି ରସାୟନ ବା ଧାତୁକ୍ଷୟ ଅବସ୍ଥା ଅଛି, ସେଥିପାଇଁ ଆମକୁ ରସାୟନ ଚିକିତ୍ସା କରିବାକୁ ପଡ଼ିବ। ରସାୟନରେ ଆମକୁ ଅଶ୍ୱଗନ୍ଧା, ଆମଳକି, ଗୁଡ଼ୁଚି ଏସବୁ କିଛି ରସାୟନ ଡ୍ରଗ୍ସ ୟା ସହିତ ଆଡ଼୍ କରିବାକୁ ପଡ଼ିବ। ତ ଏଇସବୁ କିଛି ଚିକିତ୍ସା ମାଧ୍ୟମରେ ଆପଣ ହାଇପୋପ୍ଲାଷ୍ଟିକ୍ ୟୁଟେରସ୍କୁ କିଛି ମାତ୍ରାରେ ଠିକ୍ କରିପାରିବେ। ଧନ୍ୟବାଦ।